ତାଙ୍କୁ ରତ୍ନଭଣ୍ଡାର ଭୟ। ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କ ଡର କାହିଁକି? 45 ବର୍ଷ ହେଲା କାହିଁକି ହେଉନି ରତ୍ନଗଣନା? ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ରତ୍ନ? ରାଜ୍ୟ ସରକାରଙ୍କ ତଣ୍ଟିରେ ରତ୍ନଭଣ୍ଡାର କଣ୍ଟା, ନା ଢୋକି ପାରୁଛନ୍ତି ନା କାଢ଼ି ପାରୁଛନ୍ତି। ସମୟ ଗଡ଼ିବା ସହ ରତ୍ନଭଣ୍ଡାର ଅଡୁଆରେ ଆହୁରି ଆହୁରି ଛନ୍ଦି ହେଉଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ଓ ମରାମତି ନେଇ ହାଇକୋର୍ଟରେ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ଖୋଲିବା, ରତ୍ନ ଅଳଙ୍କାର ହିସାବ, ରତ୍ନଭଣ୍ଡାର ମରାମତି ନେଇ ହୋଇଥିଲା ଜନସ୍ୱାର୍ଥ ମାମଲା। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ପକ୍ଷରୁ ଦାଖଲ ଜନସ୍ୱାର୍ଥ ମାମଲାରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ମାନ୍ୟବର, କୋର୍ଟ ଆଜି ଶୁଣାଣି ସାରିବା ପରେ ଏହାର ଅର୍ଡରକୁ ରିଜର୍ଭ ରଖିଛନ୍ତି। ସରକାର ତ ଜମା ଏଥିରେ ପକ୍ଷ ରଖିନାହାନ୍ତି, ରଖିବେ କ'ଣ? ସରକାର ଲୁଚୁଛନ୍ତି, କିଛି ପକ୍ଷ ରଖିନାହାନ୍ତି। ମନ୍ଦିର ପ୍ରତି ଯଦି ବିପଦ ଦେଖାଦେଇଛି ବୋଲି କେଏସ୍ଆଇ ଦର୍ଶାଇଲାଣି, ସେ କ୍ଷେତ୍ରରେ ଏବେ ନ ଖୋଲି ଅକ୍ଟୋବର ମାସରେ କାହିଁକି ଖୋଲାଯିବ, ସେ ତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏମାନଙ୍କୁ ସନ୍ଦେହ ଘେରକୁ ନେଉଛି। ରତ୍ନଭଣ୍ଡାରକୁ ନେଇ ଆରମ୍ଭରୁ ସନ୍ଦେହ ଘେରରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ନା ସାର୍ବଜନୀନ ହେଉଛି ନା ସୂଚନା ଅଧିକାର ବଳରେ ଏହାର କିଛି ତଥ୍ୟ ମିଳୁଛି। ସେପଟେ ବିଭିନ୍ନ ସମୟରେ ରତ୍ନ ଚୋରିର ଅଭିଯୋଗ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି, ଯାହାକୁ ନେଇ ତେଜିଛି ରାଜନୈତିକ ପ୍ରତିକ୍ରିୟା। ଭାଙ୍ଗି ଯାଇଥିବା କଥାଟା ସତ ବୋଲି ସମସ୍ତେ ଜାଣିଲେ, ଲୁଟ୍ ହୋଇଥିବା କଥାଟା ସତ ବୋଲି ସମସ୍ତେ ମଧ୍ୟ ଜାଣିବା ଦରକାର। ତେଣୁ ଆମର ବିନମ୍ର ପ୍ରାର୍ଥନା, ମାନ୍ୟବର ହାଇକୋର୍ଟ ସାରା ଓଡ଼ିଶାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ରତ୍ନଭଣ୍ଡାରକୁ ଯେମିତି ଖୋଲିବା ପାଇଁ ଲୋକ ପଠାଇଥିଲେ ସେମିତି ଖୋଲା ହଉ। ଓଡ଼ିଆ ଲୋକ ଜାଣନ୍ତୁ ତାଙ୍କ ପ୍ରାଣକେନ୍ଦ୍ର ସୁରକ୍ଷିତ ଅଛି ନା ନାହିଁ। ସରକାର ଡରୁଛନ୍ତି କାହିଁକି? ଗୋଟିଏ ପ୍ରଶ୍ନ ଓଡ଼ିଶାବାସୀ, ସରକାର ନିଦା ବିଷ୍ଣୁ ହେଇକରି ଆପଣଙ୍କର ଚୁପଚାପ ହେଇକରି ବସିଯାଇଛନ୍ତି, ଏହା ବାସ୍ତବିକ ଗୋଟେ ଦୁଃଖଦାୟକ କଥା ଏବଂ ରାଜ୍ୟ ସରକାରଙ୍କର ଅପାରଗତାକୁ ଏଥିରେ ହିଁ ପ୍ରତିଫଳିତ କରୁଛି, ଯାହାକି ବିଗତ ଦିନମାନଙ୍କରେ ଜନସାଧାରଣ ଏ ସରକାରକୁ କ୍ଷମା ଦେବେ ନାହିଁ। କେବଳ ରତ୍ନଭଣ୍ଡା ନୁହେଁ, ଚାରିଦ୍ୱାର ଖୋଲା ପ୍ରସଙ୍ଗରେ ମଧ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଗୋଟିଏପଟେ ପରିକ୍ରମା ପ୍ରକଳ୍ପ ସରିବା ପରେ ଚାରିଦ୍ୱାର ଖୋଲିବା ନେଇ ସରକାର କହୁଥିବା ବେଳେ, ଅନ୍ୟପଟେ ଜଷ୍ଟିସ୍ ବିପି ଦାସ କମିଶନଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ଆଇନ ବିଭାଗର ନିର୍ଦ୍ଦେଶ, ଯେଉଁଥିରେ କମିଶନ ଗୋଟିଏ ସିଂହଦ୍ୱାର ପଟେ ପ୍ରବେଶ ଏବଂ ବାକି ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ପ୍ରସ୍ତାବ ରଖିଥିଲେ। କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନ୍ଧାରରେ ରଖି ପରିକ୍ରମା ପ୍ରକଳ୍ପ କାମ ଚାଲୁଛି, ସେଥିପାଇଁ ବନ୍ଦ ଅଛି। ପରିକ୍ରମା ପ୍ରକଳ୍ପ କାମ ସରିଗଲେ ଅନ୍ୟ ତିନି ଦ୍ୱାରର ପ୍ରବେଶ ପାଇଁ ପଦକ୍ଷେପ ନିଆଯିବ, ବିଚାର ବିମର୍ଶ ହେବ, ଏହା କହି ଭୁଆଁ ବୁଲୁଛନ୍ତି। ସତ କେହି କହୁନାହାନ୍ତି, ଗୋଟେ ମିଛୁଆ ସରକାର ଆମେ ପାଇଛେ, ଗୋଟେ ଭଣ୍ଡ ସରକାର ଆମେ ପାଇଛେ, ଗୋଟେ ଧର୍ମଛଡ଼ା ସରକାର ଆମେ ପାଇଛେ, ଗୋଟେ ଲକ୍ଷ୍ମୀଛଡ଼ା ସରକାର ଆମେ ପାଇଛେ, ଗୋଟେ ଲୁଟରାଜ ସରକାର ଆମେ ପାଇଛେ। ତା ଭିତରେ ଆମ ଘରେ ଆମେ ମୁରବୀ ନୁହେଁ। ଶୁଣନ୍ତୁ, ଆମେ ଚାହୁଁଛୁ ଭକ୍ତମାନେ କେମିତି ଚାରିଦ୍ୱାର ଯାଇ ଦର୍ଶନ କରନ୍ତୁ। ଆମେ ଏଭଳି ନିଷ୍ପତ୍ତିଟା କ'ଣ ପାଇଁ ନେଇଛନ୍ତି, କାହିଁକି ନେଇଛନ୍ତି, ତେଣୁକରି ପ୍ରକଳ୍ପ ସହିଲେ କ'ଣ ଆଗର ଯୋଜନା ଅଛି, ଏ ସମସ୍ତ ଜିନିଷ ଆଗକୁ ଜଣାପଡ଼ିଯିବ, କିନ୍ତୁ ଦୁଇ ପ୍ରକାର କଥା କହିବାଟା ଠିକ୍ ନୁହେଁ। ଶ୍ରୀଜଗନ୍ନାଥଙ୍କୁ ନେଇ ସରକାର ମିଛ ପରେ ମିଛ। ଗତବର୍ଷ ଅଗଷ୍ଟ 8ରେ ରତ୍ନଭଣ୍ଡାର ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। ଏହା ସତ୍ତ୍ୱେ ରତ୍ନଭଣ୍ଡାର ଖୋଲିବା ଓ ମରାମତି ପାଇଁ ସମୟ ଗଡ଼ାଇ ଚାଲିଛନ୍ତି ସରକାର। ପ୍ରଶ୍ନ ଆସୁଛି, ରତ୍ନଭଣ୍ଡାର ଖୋଲିଲେ ଖୋଲିଯିବ କି? ରାଜ୍ୟ ସରକାରଙ୍କ ପୋଲ୍। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।